ବର୍ଷା ଆଜ୍ଞା ବନ୍ୟା ହେଉଛି, ପ୍ରତି ବର୍ଷ ଆମେ ଜମି ବାଟିବାଟି ଜମି ପଡ଼ିଆ ପଡ଼ିଛି ଆଜ୍ଞା। ଖାଲି ପଥର ପାଇଁ କୋଟି କୋଟି ଟଙ୍କା ଖାଇଲେ, ମାନେ ପ୍ରତି ବର୍ଷ ପଥର ପକେଇଲେ, ପ୍ରତି ବର୍ଷ କୋଟି କୋଟି ଟଙ୍କା ପଥର ପଡ଼େ ତାହା ଖାଇଲେ। ଯାଜପୁର ବାଲା ଜିଲ୍ଲା ତାଙ୍କର କ'ଣ କଲେ, ଉଦ୍ଦେଶ୍ୟମୂଳକ ଭାବରେ ସେମାନେ ଯେଉଁ ଚାରିକର ଘେରି ବନ୍ଧ ସବୁ କରିଦେଲେ, ପାଣିଟା ଏପଟେ ଜୋର ମାଡ଼ୁଛି। ଯଦି ଯାଜପୁର ଗୋଟେ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଗଲା, ଆମ କଣ୍ଟିକି ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଉ। ବନ୍ଧ ଭାଙ୍ଗୁନି, ବନ୍ୟା ହେଉଛି, ପ୍ରତିବର୍ଷ ବନ୍ୟା ହେଉଛି। ପାଖାପାଖି 40,000 ଲୋକେ ପ୍ରତିବର୍ଷ ବନ୍ୟା ଦେଖୁଛନ୍ତି, କିନ୍ତୁ ବନ୍ଧ ଭାଙ୍ଗୁନି। ମୁଖ୍ୟମନ୍ତ୍ରୀ ଆସିଥିଲେ, ସମୀକ୍ଷା କରିଥିଲେ, ତାପରେ 2 ଫୁଟର ହାଇଟ୍ ହେଇଥିଲା, ତାପରେ ପ୍ରାୟ କହୁଛି ଆଉ ବନ୍ୟା ନଥିଲା। ନିଶ୍ଚିତ ବନ୍ୟା ହେଇଛି, ତାଙ୍କ ଘର ଚାରିପଟେ ସମ୍ପୂର୍ଣ୍ଣ ରୂପେ ବନ୍ୟା ହେଇଛି, ସିଏ ଆଜି କହୁଛନ୍ତି ବନ୍ୟା ହେଉନି। ଏ ତ ସବୁ ଅଭିଯାନ କ୍ଷେତ୍ର MLMP ତାମାନେ ବିକ୍ରି ହେବେ, ଆଉ କଣ୍ଟିକାରି କୁ କରିବ କିଏ? ସେ ଯାଜପୁରର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଇଏ ଦୁଃଖ ଭଦ୍ରକ ଜିଲ୍ଲାକୁ ଦିଆଯାଉଛି। ଭଦ୍ରକର ଭଣ୍ଡାରୀ ପୋଖରୀରୁ ଦେଖନ୍ତୁ ଏଥରର ମହାପଞ୍ଚାୟତ ଅପାରଗତାରୁ ବନ୍ୟା। ରବିବାର ରାତି 8:00।